ଆପଣମାନେ ଅନୁମାନ କରିଥିବେ କେବେ ଦିନ ବଡ଼ ହୋଇଯାଏ ତ କେବେ ରାତି ଛୋଟ ହୋଇଯାଏ, କେବେ ରାତି ବଡ଼ ହୋଇଯାଏ ତ କେବେ ଦିନ ଛୋଟ ହୋଇଯାଏ, ବେଳେ ବେଳେ ଦିନ ରାତି ସମାନ ମଧ୍ୟ ହୋଇଯାଇଥାଏ। ତ କାହିଁକି ଦିନ ରାତି ଏମିତି ଛୋଟ ବଡ଼ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣନ୍ତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିଥାଏ ଏବଂ ପୃଥିବୀକୁ ଥରେ ସୂର୍ଯ୍ୟ ଚାରିପଟେ ଘୂରି ଆସିବାକୁ 365 ଦିନ ବା 1 ବର୍ଷ ଲାଗିଥାଏ ଏବଂ ପୃଥିବୀରେ 24 ଘଣ୍ଟାରେ ଦିନ ଓ ରାତି ହୋଇଥାଏ। ତା ସହିତ ପୃଥିବୀ 23.5 ଡିଗ୍ରୀ ଢଳିକି ଅଛି, ସେଥିପାଇଁ ପୃଥିବୀରେ ସମାନ ରଶ୍ମି ବା ସୂର୍ଯ୍ୟ କିରଣ ପଡ଼ିନଥାଏ। ତ ଚାଲନ୍ତୁ ଜାଣିବା ଦିନ ଛୋଟ କିମ୍ବା ବଡ଼ କାହିଁକି ହୋଇଥାଏ। ଏ ହେଉଛି ପୃଥିବୀ। ପୃଥିବୀର ଉପର ଭାଗକୁ ଉତ୍ତର ମେରୁ ଏବଂ ତଳ ଭାଗକୁ ଦକ୍ଷିଣ ମେରୁ କୁହାଯାଏ ଏବଂ ଉପର ରେଖାକୁ କର୍କଟ କ୍ରାନ୍ତି, ମଝି ରେଖାକୁ ବିଷୁବ ରେଖା ଏବଂ ତଳ ରେଖାକୁ ମକର କ୍ରାନ୍ତି ବୋଲି କୁହାଯାଏ। ଆମ ଭାରତବର୍ଷରେ ଜୁନ୍ 21 କିମ୍ବା 22 ତାରିଖରେ ଦିନ ସବୁଠୁ ବଡ଼ ହୋଇଥାଏ ଏବଂ ରାତି ସବୁଠୁ ସାନ ହୋଇଥାଏ। ଆମର ଭାରତବର୍ଷ କର୍କଟ କ୍ରାନ୍ତି ରେଖାରେ ଆସୁଥିବାରୁ ଜୁନ୍ 21 କିମ୍ବା 22 ତାରିଖରେ ସେଠାରେ ସବୁଦିନ ଅପେକ୍ଷା ଅଧିକ ସମୟ ଧରି ସୂର୍ଯ୍ୟକିରଣ ପଡ଼ିଥାଏ। ସେଥିପାଇଁ ସେହି ଦିନଟି ସବୁଠାରୁ ବଡ଼ ଦିନ ଓ ସେହି ରାତିଟି ସବୁଠାରୁ ସାନ ରାତି ହୋଇଥାଏ। ଏହାର ପ୍ରଭାବ କେବଳ ଆମ ଭାରତରେ ନୁହେଁ, ଭାରତକୁ ମିଶାଇ 16ଟି ଦେଶରେ ଏହାର ପ୍ରଭାବ ପଡ଼ିଥାଏ। ଆମ ଭାରତବର୍ଷରେ ଏହି ଦିନଟିର ମଜା କିଛି ରାଜ୍ୟ ଉଠାଇଥାନ୍ତି। ସେ ରାଜ୍ୟଗୁଡ଼ିକ ହେଲେ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ତ ଆସନ୍ତୁ ଜାଣିବା ରାତି ସବୁଠାରୁ କେବେ ବଡ଼ ହୋଇଥାଏ। ତ ଆମ ଭାରତବର୍ଷରେ ଡିସେମ୍ବର 21 କିମ୍ବା 22 ତାରିଖରେ ରାତି ସବୁଠାରୁ ବଡ଼ ହୋଇଥାଏ ଏବଂ ଦିନ ସବୁଠାରୁ ସାନ ହୋଇଥାଏ। ଆମର ଭାରତବର୍ଷ କର୍କଟ କ୍ରାନ୍ତି ରେଖାରେ ଆସୁଥିବାରୁ ଡିସେମ୍ବର ମାସରେ ଅଧିକ ସୂର୍ଯ୍ୟକିରଣ ପଡ଼ିନଥାଏ, କାହିଁକି ନା ସେତେବେଳେ ଅଧିକ ସୂର୍ଯ୍ୟକିରଣ ମକର କ୍ରାନ୍ତି ରେଖାରେ ପଡ଼ିଥାଏ। ସେଥିପାଇଁ ଡିସେମ୍ବର 21 କିମ୍ବା 22 ତାରିଖରେ ସବୁଠାରୁ ବଡ଼ ରାତି ଓ ସବୁଠାରୁ ସାନ ଦିନ ହୋଇଥାଏ। ଆମ ପୃଥିବୀରେ ଗୋଟିଏ ପାର୍ଶ୍ୱରେ ଶୀତ ଋତୁ ହୋଇଥିଲେ ଅନ୍ୟ ପାର୍ଶ୍ୱରେ ଗ୍ରୀଷ୍ମ ଋତୁ ହୋଇଥାଏ, ପୁଣି ଅନ୍ୟ ପାର୍ଶ୍ୱରେ ଗ୍ରୀଷ୍ମ ଋତୁ ହେଲେ ଅନ୍ୟ ପାର୍ଶ୍ୱଟି ଶୀତ ଋତୁ ହୋଇଥାଏ। ଏମିତି ପ୍ରକାର ପୃଥିବୀରେ ସମାନ ପ୍ରକାର ମୌସମ ହୋଇନଥାଏ। ଆମେ ଜାଣିଲେ ସବୁଠାରୁ ବଡ଼ ଦିନ ହୋଇଥାଏ, ସବୁଠାରୁ ବଡ଼ ରାତି ମଧ୍ୟ ହୋଇଥାଏ, କିନ୍ତୁ ଦେଖନ୍ତୁ ଦିନ ରାତି ପ୍ରାୟ ସମାନ ମଧ୍ୟ ହୋଇଥାଏ। ତ ମାର୍ଚ୍ଚ 20 କିମ୍ବା 21 ତାରିଖରେ ଦିନ ରାତି ପ୍ରାୟ ସମାନ ହୋଇଥାଏ ଏବଂ ସେପ୍ଟେମ୍ବର 22 କିମ୍ବା 23 ତାରିଖରେ ମଧ୍ୟ ଦିନ ରାତି ପ୍ରାୟ ସମାନ ହିଁ ହୋଇଥାଏ। ଆସନ୍ତୁ ଭିଡ଼ିଓକୁ ସମରାଇଜ୍ କରିନେବା। ଜୁନ୍ 21 କିମ୍ବା 22 ତାରିଖ ସବୁଠାରୁ ବଡ଼ ଦିନ ଏବଂ ସବୁଠାରୁ ସାନ ରାତି। ଡିସେମ୍ବର 21 କିମ୍ବା 22 ତାରିଖ ସବୁଠାରୁ ବଡ଼ ରାତି ଏବଂ ସବୁଠାରୁ ସାନ ଦିନ। ମାର୍ଚ୍ଚ 20 କିମ୍ବା 21 ତାରିଖ ପ୍ରାୟ ଦିନ ରାତି ସମାନ ହୋଇଥାଏ। ସେପ୍ଟେମ୍ବର 22 କିମ୍ବା 23 ତାରିଖରେ ମଧ୍ୟ ଦିନ ରାତି ପ୍ରାୟ ସମାନ ହିଁ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ।